ଲଖଂ ସତତ ବାର୍ତ୍ତା ବିଭୂଷଣଂ ଅମର କୃତୁ ସାରଣଂ ପ୍ରବୁଧ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗজ্ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବର୍ଦ୍ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ଶ୍ରୀପାଦ ପଦ୍ମର ସଦା ବିନତି ଭରା ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ଶ୍ରୀପାଦ ପଦ୍ମରେ ସଦା ବିନତି ଭରା ପ୍ରଣାମ। ସୁନ୍ଦର ଦିବ୍ୟ ଭବ୍ୟ ଅନବଦ୍ୟ ସତ୍ସଙ୍ଗ ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଆନୁକୂଲ୍ୟରେ ଆଜି 1899ତମ ଦିବସରେ ପଦାର୍ପଣ କରିଛି ଏବଂ ଯାହାଙ୍କର ଏଇଭଳି ଭାବରେ ସେଇଭଳି ଭକ୍ତି, ସେଇଭଳି ପ୍ରେମ, ସେଇଭଳି ଚେଷ୍ଟା, ସେଇଭଳି ଅଧ୍ୟବସାୟର ଫଳଶ୍ରୁତି ସ୍ୱରୂପ ଏତେ ଦିନ ଧରି ମାନେ ଯାହାକୁ କହନ୍ତି ମନ୍ଦାକିନୀର ପ୍ରବହମାନର ଧାରା ପରି ଏଇଭଳି କଳକଲ୍ଲୋଳିନୀ ନାଦରେ ସତ୍ସଙ୍ଗ ପ୍ରବହମାନ ହେଇଛି। ସେ ଆମର ସୁଭାଷ ଚନ୍ଦ୍ର ସାହୁ ଭାଇ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁ ଚରଣ ତଳେ ତାଙ୍କରି ସପରିବାର ସପରିବେଶ ସବୁ କିଛି ଦିଗ ଦେଇ ସୁଖ ଶାନ୍ତି ଆନନ୍ଦମୟ ଇଷ୍ଟି ଚର୍ଯାମୟ ଏଇଭଳି ଧାରାବାହିକ ଭାବରେ ଅନନ୍ତ କାଳ ଧରି ଭକ୍ତି ଜୀବନର ଅଧିକାରୀ ହୁଅନ୍ତୁ ପ୍ରାର୍ଥନା ରଖିବା ସଙ୍ଗେ ସଙ୍ଗେ ଆଜି ସମସ୍ତ ଉପସ୍ଥିତ ସମସ୍ତ ଇ ସତ୍ସଙ୍ଗ ମାଧ୍ୟମରେ ଯୋଗ ଦେଇଥିବା ସବୁ ଭାଇ ଅମା ମାନଙ୍କର ସେଇଭଳି ଦିବ୍ୟ ସରସ ସୁନ୍ଦର ମଧୁମୟ ଜୀବନର ପ୍ରାର୍ଥନା ରଖୁଛି। ଆଜିର ଏଇ ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତ ଗଣ୍ୟମାନ୍ୟ ବରେଣ୍ୟ ସହପ୍ରତିନିଧି, ଅଧ୍ୱର୍ଯ୍ୟୁ, ଯାଜକ, ଉଦ୍ଗାତା ସମସ୍ତଙ୍କୁ ମୋର ସସମ୍ମାନ ପ୍ରଣାମ ପ୍ରୀତି ଜୟଗୁରୁ ନିବେଦନ କରୁଛି। ଇଷ୍ଟପ୍ରାଣ ଗୁରୁ ଭାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ବର୍ଗ, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଅନ୍ତର ଭରା ପ୍ରୀତି ଜୟଗୁରୁ ନିବେଦନ କରୁଛି। ଆଜିର ସତ୍ସଙ୍ଗକୁ ରସାୟନିତ କରିବା ପାଇଁ, ଭକ୍ତି ପ୍ରଣୋଦିତ କରିବା ପାଇଁ ଯେଉଁମାନେ ସତ୍ସଙ୍ଗ ନିବେଦନ କରିଛନ୍ତି, ଭୋଗଦାତା ଆମର ଜୟଦେବ ବେହେରାଦା ଏବଂ ଶ୍ରୀମତୀ ସୁବାସିନୀ ବେହେରା ମା, ତାଙ୍କର କନିଷ୍ଠା କନ୍ୟା ସୁଚିତ୍ରା, ସୁଶ୍ରୀ ସୁଚିତ୍ରାର ବିବାହ ଉତ୍ସବ ଉପଲକ୍ଷେ ଏବଂ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକଦା ଏବଂ ଶ୍ରୀମତୀ ରାଜେଶ୍ୱରୀ ମଲ୍ଲିକ ମା ଏବଂ କୋଏନା ମଲ୍ଲିକ ଏଇ ନାଇଜେରିଆ ସୁଦୂର ପଶ୍ଚିମ ଆଫ୍ରିକାରୁ ତାଙ୍କର ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁ ସତ୍ସଙ୍ଗ ନିବେଦନ କରିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଭୋଗ ଦେଇଥିବେ, ସତ୍ସଙ୍ଗ ନିବେଦନ କରିଥିବେ, ସମସ୍ତଙ୍କର ଯିଏ ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି, ସତ୍ସଙ୍ଗ ନିବେଦନ କରିଛନ୍ତି, ପରମ ଦୟାଲୁଙ୍କର ରାତୁ ଚରଣ ତଳେ ସେମାନଙ୍କର ସେଇ ବିଶେଷ ଉଦ୍ଦେଶ୍ୟ ସାର୍ଥକ ହେଉ ଏବଂ ସେମାନେ ସପରିବାର ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୋଇ ଉଠନ୍ତୁ ପ୍ରାର୍ଥନା ରଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସମସ୍ତଙ୍କର ସକୁଶଳ ଇଷ୍ଟିପୁତ ଜୀବନର ପ୍ରାର୍ଥନା ରଖୁଛି ପରମ ଦୟାଲୁଙ୍କର ରାତୁ ଚରଣ ତଳେ। ଏବଂ ଯେଉଁ ବିଷୟ ବସ୍ତୁଟା ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଆମର ଜୀବନର ସଫଳତା ବା ସକ୍ସେସ୍ ହେବା ପାଇଁ ଆମେ ପ୍ରତିଟି ମୁହୂର୍ତ୍ତରେ ଚାହୁଁଛେ। ପିଲାଟିଏ ଯେତେବେଳେ ପାଠ ପଢୁଛି, ସେ ପିଲାଟି କେମିତି ଭଲ ମାର୍କ ରଖିବ, କିପରି ବି ଭଲ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲିକ୍ କରିବ ବିଭିନ୍ନ ଏଣ୍ଟ୍ରାନ୍ସରେ, ବିଭିନ୍ନ ଚାକିରିରେ, ଝିଅଟିଏ ବି ପୁଅ ହଉ ଝିଅ ହଉ, ଏବଂ ଏହିପରି ଭାବରେ ଆମେ ଯେଉଁ ବୃତ୍ତି ଯେଉଁ ଧନ୍ଦା କରୁଛେ ତା ଭିତରେ ଆମେ କେମିତି ସକ୍ସେସ୍ ହବା, ସଫଳତା ପାଇବା। ସେ ଦୋକାନ କରୁ, ସେ ଚାଷ କରୁ, ସେ ଜଣେ ଚାକିରିଜୀବୀ ହଉ, ଯିଏ ଯେମିତି ଯୋଉ ସ୍ତରରେ ବି ଅଛି, ସମସ୍ତେ ଆମେ ସଫଳତା ଲାଭ କରିବା ପାଇଁ ଚାହୁଁଛେ। କିନ୍ତୁ ସଫଳତାର ମୂଳ ମନ୍ତ୍ର ହଉଛି ସମୟାନୁବର୍ତ୍ତିତା। ଆମେ ଗୁରୁଙ୍କର ପ୍ରତି ଭାବ ଭକ୍ତି ସମନ୍ୱିତ ସମୟାନୁବର୍ତ୍ତିତା ଜୀବନର ଯଦି ଅଧିକାରୀ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଜୀବନର ପ୍ରତିଟି ଛତ୍ରେ ଛତ୍ରେ ଆମେ ସକ୍ସେସ୍ ପାଇବା ବା ସଫଳତା ଲାଭ କରିବା। ସଂସାରରେ ଯେଉଁ ସବୁ ବ୍ୟକ୍ତି ସମୟକୁ ଠିକ ଭାବରେ ଉପଯୋଗ କରିବାର କଳା କୌଶଳରେ ସିଦ୍ଧ ହସ୍ତ, ସେମାନେ ହିଁ ପ୍ରାୟତଃ ସଫଳତା ପ୍ରାପ୍ତ କରିଥାନ୍ତି। ସମୟର ସଦୁପଯୋଗ ବା ୟୁଟିଲାଇଜେସନ ଅଫ ଟାଇମ ହଉଛି ମଣିଷ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଥିରେ ହିଁ ତାର ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଏ ଯୁଗର ଯୁଗ ଗୁରୁ ଯୁଗତ୍ରାତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସମୟ କିନ୍ତୁ ରହେ ନା ବସେ, চলছে কেবল অবিরল, করণীয় যা এখনই কর, ଭବିଷ୍ୟ ଯଦି ଚା ସୁଫଳ। ସମୟ ଭାଇ ରହିବନି, ସମୟଟା ଚାଲିଛି, ମାନେ ତାର ଆଗକୁ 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 ଚାଲି ଯାଉଛି ସମୟ। ସମୟ କେବେ ବସି ରହୁନି, ଅବିରଳ ଧାରାରେ ଚାଲି ଯାଉଛି। ତେଣୁକରି ଠାକୁର କହୁଛନ୍ତି, ଯେଉଁ ସମୟରେ ଯେଉଁଟା କରିବା କଥା ତାହା ସେଇ ସମୟରେ ତାହା ହିଁ କରିଦିଅ, ଯଦି ତୁମେ ଭବିଷ୍ୟତରେ। ସୁଫଳତା ଲାଭ କରିବାକୁ ଚାହୁଁଛ, time and tide wait for none। ସମୟ ଜୁଆର କାହାରିକୁ କେବେ ବି ଅପେକ୍ଷା କରେ ନାହିଁ। ମାନେ ଯେମିତିକି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହା ତୁମକୁ ସମ୍ପାଦନ କରିବାକୁ ହେବ, ତା ଯଥା ସମୟରେ ହିଁ କର, ନତୁବା ଭଣ୍ଡୁର ହୋଇଯିବ। କିନ୍ତୁ ସମୟକୁ ଅବଜ୍ଞା କରି କୌଣସି କାମ ତୁମେ କର ନା, ପାପ କର ନା। ଯାହା କରିବ ତାହା ଯଥା ବିହିତ ସତ୍ୱରତାର ସହିତ ମୂର୍ତ୍ତ କରିତୋଳ, ନଚେତ ବ୍ୟର୍ଥ ହେବ ହିଁ ଚାଲିବ ଅବସାଦଗ୍ରସ୍ତ ହୋଇ, ସ୍ୱାସ୍ଥ୍ୟ ତୁମର ହୋଇ ଉଠିବ ବ୍ୟାଧିର ଆକର, ଡ୍ୟୁ ଟୁ କଣ୍ଟିନ୍ୟୁଅସ୍ ଫେଲିୟର। ଯୋଉମାନେ ସମୟକୁ ସଦୁପଯୋଗ କରିବାକୁ ଜାଣିନାହାନ୍ତି, ଯୋଉମାନେ ଟାଇମ ଅନୁସାରେ କାମ କରିବା ଶିଖି ନାହାନ୍ତି, ସେମାନଙ୍କର ଜୀବନରେ ସବୁ କ୍ଷେତ୍ରରେ ବିଫଳତା ହିଁ ବିଫଳତା ଆସିବ। ଏବଂ ଯେତେବେଳେ ଜୀବନର ପ୍ରତିଟି କ୍ଷେତ୍ରରେ ଆମର ବିଫଳତା ବା ଫେଲିୟର ଆସିବ, ସେତେବେଳେ ଆମର ଗୋଟେ ମେଣ୍ଟାଲ ଟେନସନ ହବ, ମାନସିକ ଷ୍ଟ୍ରେସ୍ ପଡିବ। ଏବଂ ମାନସିକ ଷ୍ଟ୍ରେସ୍ ପଡିବ ଯେତେବେଳେ, ସେଇଟା ଆମର ଦେହକୁ ବି, ଆମ ସ୍ୱାସ୍ଥ୍ୟକୁ ବି ନଷ୍ଟ କରିବ। ସୁତରାଂ ଆମର ଶରୀର ହୋଇଉଠିବ ବ୍ୟାଧିର ଆକର। ତେଣୁକରି ଆମର ଯୋଉମାନେ ଯେତେ ସମୟକୁ ପରଫେକ୍ଟ ୟୁଟିଲାଇଜ କରନ୍ତି, ଠିକ ଟାଇମରେ ବ୍ୟବହାର କରନ୍ତି ସମୟକୁ, ସେଇମାନେ ଜୀବନର ସଫଳତା ଲାଭ କରନ୍ତି। ଯେପରିକି ନିଟ୍ ପରୀକ୍ଷାର ଏବେ ଆମର ମେଡିକାଲ ଏଣ୍ଟ୍ରାନ୍ସ ଯୋଉ ହେଇଥିଲା, ସେଇ ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ବା ନିଟ୍ ଏକ୍ଜାମିନେସନର ଯେତେବେଳେ ସେଇ ଟପର 720ରୁ 720 ମାର୍କ ଆଣିଥିଲେ, ତାଙ୍କୁ ଯେତେବେଳେ ପଚାରୁଛନ୍ତି, ମାନେ ସାମ୍ବାଦିକ ପଚାରୁଛନ୍ତି, ପତ୍ରକାର ପଚାରୁଛନ୍ତି ଯେ ତମେ ଏମିତି ମାର୍କ, ଏତେ ମାର୍କ କେମିତି ଆଣିଲ? ବିଶେଷ ଭାବରେ ଫିଜିକ୍ସଟା ମେଡିକାଲ ଏଣ୍ଟ୍ରାନ୍ସ ବହୁତ କଷ୍ଟ, କାରଣ ସେଇ ଯୋଉ ପ୍ରୋବ୍ଲେମ ଗୁଡିକ ଥାଏ, ତା ଗୋଟିଏ ମିନିଟରେ ସଲ୍ଭ କରିବାକୁ ପଡେ। ତେଣୁ ଗୋଟିଏ ମିନିଟରେ କୋଶ୍ଚିନ୍ ପଢୁ ପଢୁ ତ ଟାଇମ ହେଇଯିବ। ପୁଣି କୋଶ୍ଚିନ୍ ପଢିକରି ତାର ଆନ୍ସର, ମ୍ୟାଥମେଟିକାଲ ପ୍ରୋବ୍ଲେମ ପ୍ରାୟ ଥାଏ। ତେଣୁ ଏସବୁ ହିସାବ କିତାବ କରିକିରି ଗୋଟିଏ ମିନିଟ ଭିତରେ କେମିତି ତମେ ସାରିପାରିଲ, ଯାହା ଫଳରେ କି ତମେ 720ରୁ 720 ମାର୍କ ଆଣିପାରିଲ? ସେତେବେଳେ ସିଏ କହିଲେ ଯେ ଏଇ ଯୋଉ ଫିଜିକ୍ସର ଯେତେବେଳେ ମୁଁ ଏଇ ଯୋଉ ମ୍ୟାଥମେଟିକାଲ ପ୍ରୋବ୍ଲେମ, ପଦାର୍ଥ ବିଜ୍ଞାନର ଯେତେବେଳେ ଗଣନା ଗୁଡାକ ଅଭ୍ୟାସ କରିବାକୁ ପଡୁଥିଲା, ସେତେବେଳେ ଯେତେବେଳେ ଗୋଟିଏ କୋଶ୍ଚିନ୍ ର ଉତ୍ତର ଦେବା ପାଇଁ ପାଖାପାଖି ମତେ 3 ମିନିଟ ସମୟ ଲାଗି ଯାଉଥିଲା। ଏବଂ ମୁଁ ଚେଷ୍ଟା କଲି ଷ୍ଟପ୍ କ୍ଲକ୍ ଧରିକିରି, ଷ୍ଟପ୍ ୱାଚ୍ ଧରିକିରି, ଗୋଟିଏ ମିନିଟ ଭିତରେ ହଉଛି କି ନାହିଁ, ଗୋଟିଏ ମିନିଟ ଭିତରେ କରିପାରୁଛୁ। ଏହିପରି କରୁ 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 ଅଭ୍ୟାସ ଏମିତି ହେଇଗଲା। ତାପରେ ସମୟ ଆସିଲା, ମୁଁ ଗୋଟିଏ ମିନିଟ ଭିତରେ ବି ମୁଁ ସାରି ଦେଇପାରିଲି, ଫିଜିକ୍ସର ପ୍ରୋବ୍ଲେମ ଗୁଡିକ ସାରି ଦେଇପାରିଲି, ଯାହା ଫଳରେ କି ସମଗ୍ର ଭାରତରେ ସେ ମେଡିକାଲର ଟପର ହେଇଥିଲେ। ସେଇଥିପାଇଁ ଯେ ଆମକୁ ଯଥା ସମୟ ପୂର୍ବରୁ ସବୁ କିଛି ଜିନିଷ, ସମୟକୁ ନଷ୍ଟ କରି ପ୍ରିପେୟାର ହବାକୁ ପଡିବ। ଚାହେ ପୁଅ ଝିଅର ପାଠ ପଢିବା ବିଷୟ ହଉ ବା ଝିଅର ବାହାଘର ବିଷୟ ହଉ ବା ଆମେ ଘର ଖଣ୍ଡେ ତିଆରି କରିବା ପାଇଁ ହଉ, ସଂସାରିକ ଜୀବନର ଯାହା ଯାହା କିଛି ଜିନିଷ ଆମେ ସଫଳତା ଲାଭ କରିବାକୁ ଚାହୁଁଛେ, ତାହାକୁ ଠିକ ସମୟରେ ଆମେ ସମୟ ଅନୁସାରେ ଯୋଗାଡ଼ କରିବା ଲାଗେ। ଶ୍ରୀ ଶ୍ରୀ ଠାକୁର ତ କହିଲେ, ଯେ ବ୍ୟାପାରେ ଯା ଯା ଲାଗେ আগেই যোগাড় রাখ, ବ୍ୟାପାର ହେଲେ ସମାଧାନେ ହବି ଧନ୍ୟ ଭାଗ। ଯେଉଁ ବ୍ୟାପାରରେ ଯାହା ଯାହା ଲାଗେ, ମାନେ ଯୋଉ ଜିନିଷ ବି ଆମେ ହାତ ଦବା ସଂସାର ଜୀବନରେ, ଯାହା ଆମକୁ ସେଇ ଜିନିଷଟା ପାଇବା ପାଇଁ, ହସ୍ତଗତ କରିବା ପାଇଁ ଯାହା ଯାହା ଆବଶ୍ୟକ, ତାହା ସମୟ ଅନୁସାରେ ଆଗରୁ ହିଁ ଯୋଗାଡ଼ କରି ରଖିବାକୁ ପଡିବ। ଏବଂ ଯେତେବେଳେ ସେଇ ବ୍ୟାପାର ହେଲେ ଏଇ ସମାଧାନେ, ସେଇ ଜିନିଷଟା ଯେତେବେଳେ ଆମେ ଏଚିଭ୍ କରିବାକୁ ଚାହୁଁଛେ, ପାଇବାକୁ ଚାହୁଁଛେ, ଆଗରୁ ଯଦି ଯୋଗାଡ଼ ହେଇଛି, ଆମେ ଧନ୍ୟ ହବା। ଯେପରିକି ଏଣ୍ଟ୍ରାନ୍ସରେ ସିଏ ଯେତେବେଳେ ମେଡିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ସେ ବ୍ୟକ୍ତି ସିଏ କଣ କରିଥିଲେ? ଆଗରୁ ହିଁ ମାନେ ପ୍ରତିଟି ସବଜେକ୍ଟକୁ ଠିକ ଟାଇମରେ ପଢିଥିଲେ, ଫିଜିକ୍ସର ପ୍ରୋବ୍ଲେମ ଯାକୁ ଗୋଟିଏ ମିନିଟ ଭିତରେ ସଲ୍ଭ କରିଥିଲେ। ଏଇଭଳି ଭାବରେ ଷ୍ଟପ୍ କ୍ଲକ୍ ଦେଇକରି ଚେଷ୍ଟା କରିଥିଲେ, ଯାହା ଫଳରେ କି ମେଡିକାଲ ଏଣ୍ଟ୍ରାନ୍ସ ଯେତେବେଳେ ହେଲା, ଭାରତକୁ ପ୍ରଥମ ହେଲେ, ହବେ ଧନ୍ୟ ଭାଗ। ତେଣୁକରି ଏଇଭଳି ପ୍ରତିଟି ସମୟକୁ ଆମେ ନଷ୍ଟ ନ କରି ସମୟର ମୂଲ୍ୟକୁ ଆମକୁ ବୁଝିବାକୁ ପଡିବ। ସେଦିନ ସତ୍ସଙ୍ଗ ଆଶ୍ରମର କାଠ ମିସ୍ତ୍ରୀ ମନୋହର ଦା କେତେକ କାଠ କାମର, ମାନେ ଶ୍ରୀ ଠାକୁର ତାଙ୍କୁ କେତେକ କାଠ କାମର ବରାଦ ଦେଇଥିଲେ। ଏବଂ ଦିନେ ପରମ ଦୟାଲୁ ଶ୍ରୀ ଠାକୁର କାଠ କାମ କେତେ ଦୂର ଗଲା ଦେଖିବାକୁ ଗଲାବେଳେ ଦେଖୁଛନ୍ତି, ଅଧପନ୍ତରିଆ ହେଇକିରି ମାନେ କାମ ଗୁଡାକ ପଡିଛି, ଠିକ ରୂପେ କାମ ହେଇନି। ଶ୍ରୀ ଠାକୁର ମନୋହର ଦାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମନୋହର ଦା, କାମ କେତେ ବାଟ ଗଲା? ମନୋହର ଦା କହିଲେ ଯେ ଠାକୁର ପାଖରେ କାମ କରିବାକୁ ଟଙ୍କା ନାହିଁ କି କାମରେ ସହଯୋଗ କରିବା ପାଇଁ। କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ମୋର ପାଉଣା ବି ଅନେକ ଦିନ ଧରି ପାଇନି ଠାକୁର। କହିବାର କଥା ହେଲା, ସେତେବେଳେ ଆଶ୍ରମରେ ଟଙ୍କା ପଇସାର ଘୋର ଅଭାବ, ଇକୋନୋମିକାଲ କଣ୍ଡିସନ ବହୁତ ପୁଅର ଥିଲା। ତେଣୁକରି ପଇସା ପତ୍ର, ସେ କହୁଛନ୍ତି, ମିସ୍ତ୍ରୀ କହୁଛି ମୁଁ ପଇସା ପାଇନି। ଏବଂ ସେତେବେଳେ କହୁଛନ୍ତି, ଆଉ କାମ କଣ ଚାଲିବ? ଧୀରେ ଧୀରେ କାମ ଚାଲିଛି ତା ବାଟରେ। ସେ ଠାକୁର କହିଲେ, ঢিলেতে তেলা কাম আমি পছন্দ করি না। কাজ হবে ফুস মন্তরের মতন সময়ের ପୂର୍ବେ। କହୁଛନ୍ତି ଠାକୁର, ଏଇ ଢିଲାମି କାମ ମତେ ପସନ୍ଦ ଲାଗେନି। କାମ ଯେତେବେଳେ ଆରମ୍ଭ କରିବ ତୁମେ, ଯଥା ସମୟରେ ତ୍ୱରିତ ଗତିରେ କାମ ହେବା ଆବଶ୍ୟକ ଏବଂ ଫୁସ ମନ୍ତର ପରି କାମ ହେବା ଆବଶ୍ୟକ। ମନୋହରଦା କହୁଛନ୍ତି, ଠାକୁର, ଦୁଇ ସେଟ ଯନ୍ତ୍ରପାତି ଆଉ ଦୁଇ ଜଣ ମଣିଷ ହେଲେ କାମ ହବ ଯଥା ସମୟରେ, ନହେଲେ ଠିକ ଟାଇମ ମାନେ ୱିଦିନ ଦି ଟାଇମ, ଠିକ ଟାଇମ ଅନୁସାରେ ମୁଁ କାମ କରିପାରିବିନି ଠାକୁର। ସେତେବେଳେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, টাকা তো ঐশ্বর্য না, মানুষের ঐশ্বর্য হলেন পরম পিতা আর তৎপ্রেমী মানুষ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଟଙ୍କା ତ ଐଶ୍ୱର୍ଯ୍ୟ ନୁହେଁ, ମଣିଷର ଐଶ୍ୱର୍ଯ୍ୟ ହେଉଛି ପରମ ପିତା ଏବଂ ତାଙ୍କର ପ୍ରେମୀ ମଣିଷ। ଏ ଦୁଇଟିକୁ ଯଦି ମଣିଷ ନିଜର କରି ନେଇପାରିବ, ଐଶ୍ୱର୍ଯ୍ୟ ସେତେବେଳେ ମାଟି ଫଟେଇ ଗଜେଇ ଉଠିବ। ତେଣୁ ଏଇ ସମାବେଶ ହିଁ ହେଉଛି କଳ୍ପତରୁ। ଶାସ୍ତ୍ରରେ କୁହାଯାଇଛି, ମଣିଷ ଯେତେବେଳେ କଳ୍ପତରୁ ବା କଳ୍ପ ବୃକ୍ଷ ନିକଟକୁ ଯାଏ, ସେ ଯାହା ପ୍ରାର୍ଥନା କରିବ, ସେ ଯାହା ଚାହିଁବ, ସେ ତ ତା ପାଇବ। ଠାକୁର କହୁଛନ୍ତି, ତୁ ଏଇ କଳ୍ପତରୁ ତଳେ ଛିଡା ହୋଇ ମନୋହର ଯାହା ଚାହିଁବୁ ତାହା ପାଇବୁ। କହିବାର କଥା ହେଲେ, ଦେଖନ୍ତୁ, ଏଇ ଯୋଉ ଗୋଟିଏ ଛୋଟିଆ ଏକ ଘଟଣା ଏବଂ ଏଇ ଘଟଣାରୁ ଆମେ ଏଇଟା ଶିଖିଲେ ଯେ ପ୍ରକୃତରେ ଆମେ ସତ୍ସଙ୍ଗୀ ମାନେ ଧନ୍ୟ। କାରଣ ଆମେ ଶାସ୍ତ୍ରରେ ପଢିଛେ କଳ୍ପତରୁ, କଳ୍ପ ବୃକ୍ଷ ଏବଂ କାମଧେନୁ ଗାଈ କଥା, ତାଙ୍କ ପାଖକୁ ଯାହା ଚାହିଁବ ମଣିଷ ତାହା ପାଇବ। ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ, କଳ୍ପ ବୃକ୍ଷ ମାନେ ହେଲେ ସଦଗୁରୁ ଏବଂ ତାଙ୍କର ପ୍ରେମୀ ମଣିଷ। ଏମାନଙ୍କ ପାଖକୁ ଯାଇକିରି, ସେଇ ସତ୍ସଙ୍ଗକୁ ଯାଇକିରି ମଣିଷ ଯଦି ବିଧି ନିର୍ଦ୍ଦେଶିତ ପଥରେ ଯଥା ସମୟରେ କାମ କରିବ ଏବଂ ସେତେବେଳେ ମଣିଷ ଈଶ୍ୱରଙ୍କ ନିକଟରେ ଯାହା ପ୍ରାର୍ଥନା କରିବ, ଅବଶ୍ୟ ତା ପ୍ରାପ୍ତ ହବ। ଶ୍ରୀ ଶ୍ରୀ ଠାକୁର ବଜ୍ର ଗମ୍ଭୀର କଣ୍ଠରେ ସେଦିନ ମନୋହର ଦାଙ୍କୁ କହିଥିଲେ। ଆଉ ମନୋହର ଦା ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କର ଐଶୀ ପ୍ରେରଣାରେ ଏଭଳି ପ୍ରବୁଦ୍ଧ ହୋଇ କହି ଉଠିଲେ, আমি পারবো ঠাকুর, আমি পারবো, যথা সময়ে কাজগুলি নিশ্চিত ସମ୍ପୂର୍ଣ୍ଣ করব। ନିଶ୍ଚୟ ପାରିବି ଠାକୁର, ମୁଁ ଯଥା ସମୟରେ ଯେତେ ସବୁ କାମ ଗୁଡ଼ିକ ରହିଛି, ସବୁ ଗୁଡ଼ିକ କାମ ମୁଁ କରିଦେବି। ତେଣୁକରି ସମୟାନୁବର୍ତ୍ତିତା ହୋଇ ଜୀବନକୁ ଅତିବାହିତ କରିବା ବିଷୟରେ ଏତେ ଗୁରୁତ୍ୱ ଦିଆଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ନାମ ଧ୍ୟାନ କରିବା, ଇଷ୍ଟଭୂତି ଠିକ ସମୟରେ କରିବା, ନିଜର କର୍ମ ଠିକ ସମୟରେ ନିତ୍ୟ କର୍ମ କରିବା, ବୃତ୍ତି ଧନ୍ଦାରେ ସମୟ ମତ କରିବା, ଉଷା ନିଶାରେ ମନ୍ତ୍ର ସାଧନ କଥା କହୁଛନ୍ତି, ଚଲା ଫେରା ସବୁବେଳେ ନାମ ଜପର କଥା କହୁଛନ୍ତି, ସମୟ ନଷ୍ଟ ନ କରିକିରି। ପୁଣି ଠାକୁର କହିଲେ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ମାନେ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ, ତାହା ଅର୍ଘ୍ୟ ସଂଗ୍ରହ ବ୍ୟାପାର ହଉ, ଉତ୍ସବ କରିବା ବ୍ୟାପାର ହଉ, ମଣିଷ ସଂଗ୍ରହ କରିବା ବ୍ୟାପାର ହଉ, ଦୀକ୍ଷାଦାନର କଥା ହଉ ବା ଦୀକ୍ଷାପତ୍ର କାର୍ଯ୍ୟକ୍ରମର ବ୍ୟାପାର ହଉ, କେନ୍ଦ୍ର ମନ୍ଦିର ନିର୍ମାଣର କାର୍ଯ୍ୟ ହଉ, ଯେଉଁ ସମୟର ଅବଧିର ଭିତରେ ସାରିବା କଥା, ସେଇ ସମୟର ଅବଧିରେ ତାହା କରିବାକୁ ପଡିବ। ୟା ଭିତର ଦେଇ ମଣିଷର ଆସେ ସମୟାନୁବର୍ତ୍ତିତା। ଆଚାର୍ଯ୍ୟ ଦେବ କହୁଛନ୍ତି, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ଭିତର ଦେଇ କହିଛନ୍ତି, ସେ ମଣିଷର ଚରିତ୍ର ଗଠିତ ହୁଏ, ମଣିଷ ସୁଶୃଙ୍ଖଳିତ ହୁଏ, ସଫଳତା ତାକୁ ଅଭିନନ୍ଦିତ କରେ। ଆଉ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଏଇଭଳି ଭାବରେ ମଣିଷର ସମୟାନୁବର୍ତ୍ତିତା ତାର ଚରିତ୍ରରେ ଯେପରି ଉଚ୍ଛଳ ହୋଇ ଉଠିବ, ସେଇଥିପାଇଁ ତ ଭକ୍ତମାନଙ୍କ ଉପରେ ଛୋଟ ଛୋଟ କାମର ବା ଛୋଟ ଛୋଟ କର୍ମର ଦାୟିତ୍ୱ ଦେଇ ସେମାନଙ୍କୁ ଯୋଗ୍ୟ କରି ତୋଳିଛନ୍ତି। ହୁଏତ ତାଙ୍କର ସ୍ନାନର ସମୟ ହେଇଯାଇଛି, ସେତେବେଳେ ହୁଏତ ବଜାର ଠାରୁ କିଛି ଜିନିଷ କିଣି ଆଣିବାର କଥା, ସେ ଠାକୁର କହୁଛନ୍ତି, ସାଥେ ସାଥେ କହିଦିଅନ୍ତି ଯେବେ ଯେ ସେ କିଣି ସାରି ଫେରିବା ପରେ ଯାଇକରି ସ୍ନାନ କରିବାକୁ ଯିବେ। ଜିନିଷଟା ଆଣିବାକୁ ହୁଏତ ଭକ୍ତଟିକୁ ଘୁରାଘୁରି କରିବାକୁ ପଡିବ ବଜାରରେ। ତା ପାଇଁ ସମୟ ଦରକାର। ସବୁ କିଛି କରିବି, କେତେ କମ ସମୟରେ ମଧ୍ୟରେ କାମଟି ସାରିପାରେ ତା ଲକ୍ଷ୍ୟ କରନ୍ତି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର। ଆଉ ଭକ୍ତଟି ଯେତେବେଳେ ଇଷ୍ଟ ଦେବଙ୍କର ଅସୁବିଧାର କାରଣ ଯେପରି ନ ହୁଏ, ସେଇଥିପାଇଁ ତତ୍ପର ହୋଇ ଉଠେ ଏବଂ ଏଇ ଭାବେ ସେ ଜିନିଷ ଯେତେବେଳେ ଯଥା ସମୟରେ ଯୋଗାଡ଼ କରି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ନେଇ ଆସେ, ସେତେବେଳେ କଣ ହୁଏ? ସେଦିନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଭାବେ ବଢିଯାଏ ମଣିଷର କର୍ମ କ୍ଷମତା, ତାର ମସ୍ତିଷ୍କ ଶକ୍ତି, ବ୍ରେନ ପାୱାର କ୍ଷିପ୍ର ଅଥଚ ନିଖୁଣ ଭାବରେ କ୍ରିୟାଶୀଳ ହେବାର ଅଭ୍ୟାସରେ ଅଭ୍ୟସ୍ତ ହୋଇ ଉଠେ। ଯେଉଁ ବହୁ ସାଧନା ସାଧ୍ୟ ମୋଟର ସେନ୍ସରି କୋଅର୍ଡିନେସନ ବା ଏଇ ଯୋଉ ବୋଧବାୟୁ, କର୍ମବାୟୁ, ସ୍ନାୟୁର ଏଇ ଯେ ସଂଗତିଶୀଳତା, ଯୋଉଟା କି ବହୁ ସାଧନା ସାଧ୍ୟ ଭକ୍ତ ମାନଙ୍କର ସ୍ୱାଭାବିକ ଭାବରେ ଆସି ଯାଉଥିଲା, ଆଉ ମଣିଷର ନିଷ୍କ୍ରିୟତା, ଅଳସତା, ଦୀର୍ଘସୂତ୍ରିତା ପ୍ରଭୃତି ଯେଉଁ ସବୁ ତ୍ରୁଟିର ପାଇଁ ମଣିଷ ଜୀବନରେ ବିଫଳ ହୋଇ ଉଠୁଥିଲା, ପରମ ଦୈବତ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅପୂର୍ବ ପ୍ରୟୋଗରେ ମଣିଷର ଚରିତ୍ରରୁ ଚିରଦିନ ଲାଗି ଏଇ ଅବଗୁଣ ଗୁଡ଼ିକ ବିଦୂରିତ ହେଇଯାଉଥିଲା, ଅପସରି ଯାଉଥିଲା। ତେଣୁକରି ଏହିପରି ଭାବରେ, ତେଣୁକରି ଶ୍ରୀ ଶ୍ରୀ ଠାକୁର ଆମ ମାନଙ୍କୁ ସତର୍କ କରିଦେଇ କହିଛନ୍ତି ଯେ ଯାହା କରିବାକୁ ହବ ଯଥା ସମୟରେ ତା କର। ତା ଯଦି ନ କର, ଏଇ ନ କରିବା ନ ପାରିବାକୁ ଆମନ୍ତ୍ରିତ କରି ତୁମକୁ ଭୂତ ପରି ଗ୍ରାସ କରି ବସିବ। ତୁମର ପୁଞ୍ଜୀଭୂତ ନ କରିବା ନ ପାରିବା ସହିତ ହାତ ମିଳାଇ ତୁମର ଜୀବନଟାକୁ ଜୀବନ୍ତ ଶବ କରି ତୋଳିବ। ମାନେ ସମ୍ବଳ ହେବ ତୁମ ଜୀବନର ଅବଶୋଷ ଆଉ ଦୀର୍ଘ ନିଶ୍ୱାସ। ଦୁସ୍ଥତା ବିଦ୍ରୂପ ହସରେ ତୁମକୁ ପଦାର୍ଥ ପ୍ରତିପନ୍ନ କରିବ ତୁମକୁ ଅଭାବରେ ଅଭିଭୂତ। ତେଣୁ ଜୀବନର ପ୍ରତିଟି ଛତ୍ରେ ଛତ୍ରେ ବିଫଳତା, ଦୁଃଖ, କଷ୍ଟ, ଜ୍ୱାଳା, ଯନ୍ତ୍ରଣା ଇତ୍ୟାଦି ପାଇବା ହବ। ସମୟକୁ ଯେଉଁମାନେ ନଷ୍ଟ କରନ୍ତି, ସମୟ ନଷ୍ଟ କରିବାଟା ତ ଗୋଟିଏ ପାପ ବୋଲି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସେଦିନ ଆଚାର୍ଯ୍ୟ ଦେବ କହୁଥିଲେ ଯେ আমার ଦାଦୁ ମାନେ, ହ୍ୟାଲୋ, ଶୁଭୁଛି? ହ୍ୟାଲୋ? ସେଦିନ, ହ୍ୟାଲୋ, ଶୁଭୁଛି ତ? ସେଦିନ ଆଚାର୍ଯ୍ୟ ଦେବ କହୁଥିଲେ, ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଥିଲେ ଯେ ଦାଦୁ ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଉଦ୍ଦେଶ୍ୟରେ କହୁଥିଲେ ଯେ ଏତେ ପଙ୍କ୍ଚୁଆଲ ଥିଲେ ଯେ ସେ ରାତି 10ଟା ବେଳେ ଶୋଇଯାଉଥିଲେ ଓ ରାତ୍ର 2ଟାରେ ଉଠି ଯାଉଥିଲେ। ସେ କହନ୍ତି, ନାମ ଧ୍ୟାନ କରିବାର ଲୋଭ ମୁଁ କେବେ ଛାଡି ପାରେ ନା। ତାଙ୍କରି ଛନ୍ଦ ମୋର ଛନ୍ଦ, ମୁଁ ଆଉ କିଛି ଜାଣେ ନା। ଏଇଭଳି ଭାବରେ ହେବା ଉଚିତ ଭକ୍ତର ଚରିତ୍ର। କିନ୍ତୁ ଆମେମାନେ ଅଯଥା ଗପସପ କିମ୍ବା ମୋବାଇଲ ବ୍ୟବହାରରେ ପ୍ରାୟତଃ ହିଁ ସମୟ ନଷ୍ଟ କରିଦଉଛୁ। ସେଦିନ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତ ପ୍ରଶ୍ନ ପଚାରୁଛନ୍ତି ଯେ କହୁଛନ୍ତି, ଠାକୁର, କେହି କେହି ଅଳ୍ପ ପରିଶ୍ରମ କରି ମଧ୍ୟ ତଥାକଥିତ ଅଯୋଗ୍ୟ ବ୍ୟକ୍ତି ମନେ ହେଉଥିବା ଲୋକ ବେଶୀ ସଫଳତା ବା ଜୀବନରେ ସକ୍ସେସ ପାଇଯାଆନ୍ତି, ଅଥଚ ଅନ୍ୟ କେହି କେହି ବେଶୀ ଯୋଗ୍ୟ ଥିବା ଲୋକ ବହୁ ପରିଶ୍ରମ କରିକିରି ବି ବିଫଳ ହୁଅନ୍ତି କାହିଁକି? ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ମଣିଷର ପୁରୁଷାକାର ତାର ଦୈବ ବା ଭାଗ୍ୟକୁ ଡାକି ଆଣେ। ଜଣେ ହୁଏତ ଯଥେଷ୍ଟ ଯୋଗ୍ୟ ବ୍ୟକ୍ତି ଉନ୍ନତି କରିପାରୁନି, ଆଉ ଜଣେ କମ ଯୋଗ୍ୟତା ଥିବା ଲୋକ ତା ଉପରକୁ ଉଠିଗଲା। ଅର୍ଥାତ୍ ଠାକୁର କହିଲେ, ସେଇ ମଣିଷର ସମୟାନୁଯାୟୀ କାର୍ଯ୍ୟ ନିଷ୍ପନ୍ନ କରିଥିବା ଫଳ ଗୁଡ଼ିକ ଯାହା ଆଡଜଷ୍ଟେଡ ବା ବିନ୍ୟସ୍ତ ହୋଇ ତାର ମଥାରେ ରହିଥିଲା, ଦୈବ ରୂପେ ବା ଭାଗ୍ୟ ରୂପେ ଉଭା ହୋଇ ତାକୁ ସଫଳତା ବା ଉନ୍ନତିର ଦିଗରେ ଆଗୁଆନ କଲା। ସୁତରାଂ ଆମର ଜୀବନ, ଯାହା ଭାଇ କୀର୍ତ୍ତନରେ ଗାନ କରୁଥିଲେ, କେତେ ଜନ୍ମ ଗଲାରେ, କେତେ ଜନ୍ମ ଯାଇଛି, ଏଇ ଜନ୍ମରେ ଠାକୁରଙ୍କୁ ପାଇଛେ। ତେଣୁ ଠାକୁରଙ୍କୁ ଯେତେବେଳେ ପାଇଛେ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ ହାଇଲି ଇମ୍ପୋର୍ଟାଣ୍ଟ। କେବେ ଅଯଥାରେ ସମୟ ନଷ୍ଟ କରିବାନି। ଏଠି ଠାକୁର କଣ କହିଲେ? ଠାକୁର କହିଲେ, ଯୋଉ ମଣିଷଟା ଆମେ ଭାବୁଛୁ ଯେ କମ ଯୋଗ୍ୟତା, ତାର ମେରିଟ କମ, କିନ୍ତୁ ସିଏ ଉପରକୁ ଉଠିଗଲା, କିନ୍ତୁ ଭଲ ମେରିଟ ବାଲା ଲୋକ ତଳକୁ ପଳେଇଲା। ତାର କଥା ନେଇକି ଶ୍ରୀ ଠାକୁର କହୁଛନ୍ତି ଯେ ଯିଏ ଉପରକୁ ଉଠିଗଲା ବୋଲି ଭାବୁଛ, ଭାଗ୍ୟ ଯାହାକୁ ସହାୟତା ଦେଇଗଲା ବୋଲି ଭାବୁଛ, ସେଇ ଲୋକର ପୂର୍ବରୁ ସମୟ ଅନୁସାରେ କରିଥିବା କର୍ମ ତାର ମଥାରେ ବିନ୍ୟସ୍ତ ହେଇକି ରହିଥିଲା, ଦୈବ ରୂପେ ବା ଭାଗ୍ୟ ରୂପେ ଛିଡା ଏବେ ବାଇକରେ ତାକୁ ସଫଳତା ଦେଲା ବା ଉନ୍ନତିରେ ଆହ୍ୱାନ କଲା। ଅପର ପକ୍ଷରେ ତଥାକଥିତ ଯୋଗ୍ୟ ମନେ କରାଯାଉଥିବା ବ୍ୟକ୍ତି ଯେଉଁ ସବୁ ଗୋ ବିଟୱିନ୍ ବା ସମୟ ମତ କରିବ ବୋଲି କରିନଥିଲା, ତାର ମସ୍ତିଷ୍କରେ ଫାଙ୍କା ସୃଷ୍ଟି କରିଥିଲା, ଯାହା ଏବେ ତାର ସୁଫଳତାରେ ବାଧା ସୃଷ୍ଟି କରିଛି। ମଣିଷର ସମୟ ଉପଯୋଗୀ ଆଗର କରା ଠିକ ଥିଲେ ତାର ଫଳ ଗୁଡ଼ିକ ଟ୍ୟୁଣ୍ଡ ହୋଇକିରି ପରବର୍ତ୍ତୀ କାଳରେ ଭଲ ଫଳ ଦେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତେଣୁ ସମୟ ଉପଯୋଗୀ ଆଗର କରା ଗୁଡ଼ିକ ଆମର ଠିକ ଯଦି ଥିବ, ମସ୍ତିଷ୍କରେ ଟ୍ୟୁଣ୍ଡ ହେଇକିରି ପରବର୍ତ୍ତୀ କାଳରେ ଆମର ଦୈବ ରୂପରେ ବା ଆମର ଭାଗ୍ୟ ରୂପରେ ଭଲ ଫଳ ଦବ। ବର୍ତ୍ତମାନ ବି ପାଇବା ଭଲ ଫଳ, ଭବିଷ୍ୟତରେ ବି ପାଇବା ଭଲ ଫଳ, ଯେଉଁମାନେ ସମୟାନୁବର୍ତ୍ତିତା ନେଇକରି ଚାଲିଥାନ୍ତି। ଠାକୁର କହୁଛନ୍ତି, ପୂର୍ବର ନ କରା ବା ଖରାପ କରିବାର ସମ୍ମିଳିତ ଫଳ ମଣିଷର ପ୍ରତ୍ୟେକଟି କାର୍ଯ୍ୟରେ ପର୍ସ୍ୟୁ ବା ଅନୁସରଣ କରେ। ଫଳରେ ମଣିଷ ଫେଲିୟର ବା ବିଫଳ ହିଁ ହୋଇଥାଏ। ତେଣୁ କାମ ଅଯଥା ସମୟ ନଷ୍ଟ, ଅଯଥା ଗପସପ, ଅଯଥା ବିଭିନ୍ନ ରକମର କଥା, ଅଯଥା ଶୋଇବା, ଅଯଥା ଏଇ ଜିନିଷ ଗୁଡ଼ିକ ନ କରି ଯେତେବେଳେ ଯେଉଁ କାମ ତା ଯେମିତି ହେଲେ ବି ପରଫେକ୍ଟଲି କରିବାକୁ ପଡିବ ଠିକ ଟାଇମରେ। ଯେଉଁ ମୁହୂର୍ତ୍ତରେ ମନରେ କିଛି ସତ୍ ଚିନ୍ତା ବା ଶୁଭଙ୍କର ଚିନ୍ତା ଆସୁଛି, ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେଇ ସମୟର ଅବଧିର ଭିତରେ ତାହା ପୂର୍ଣ୍ଣ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାଲିକି କରିବି, ପରେ କରିବି, ପରେ ଦେଖିବା ବୋଲି କାମକୁ ଗୋଡେଇବା ଦ୍ୱାରା କେବଳ ସମୟ ନଷ୍ଟ ହୁଏନି, ବଢାଇ ତଳେ ମଣିଷର ଆଳସ୍ୟ, ଜଡ଼ତା, କେୟାରଲେସନେସ୍। ତେଣୁକରି ତ ସନ୍ଥ କବୀର କହିଲେ, କାଲ କରେ ସୋ ଆଜ କର, ଆଜ करे सो अब, पल में प्रलय होएगा, ବହୁରୀ କରେଗା କବ। ସନ୍ଥ କବୀର କହିଲେ, କାଲି ଯୋଉଟା କାମ କରିବା କଥା ଆଜି କର, ଏ ଆଜି ଯୋଉ କାମ କରିବା କଥା ଏଇ ମୁହୂର୍ତ୍ତରେ କର। କିଏ ଜାଣେ पल में प्रलय होएगी, କେତେବେଳେ କେଉଁ ପଳରେ କେତେବେଳେ କି ପ୍ରଳୟ ଆସିବ ଆମେ କହିପାରିବାନି। ବହୁରୀ କରେଗା କବ। ତେଣୁ ହେ ମଣିଷ, ତୁମର କର୍ମ କର୍ତ୍ତବ୍ୟ ଦାୟିତ୍ୱର ବହୁତ କିଛି ଡାକରା ଅଛି। ତେଣୁ କରି ତୁମେ ଏଇ ମୁହୂର୍ତ୍ତରେ କାମ ଗୁଡ଼ିକୁ ମାନେ ବିଭିନ୍ନ ଫୋପଡ଼ା ଫୋପୁଡି ନ କରି ଏଇ କ୍ଷଣ ହିଁ ତାକୁ ଗୋଟେଇ ନେଇକରି କାମ ଗୁଡ଼ିକୁ କରିଯାଅ ବୋଲି କହିଲେ କବୀର ସାହେବ କହିଲେ। ତେଣୁ ଶୁଭ ଚିନ୍ତା ବା ସତ୍କର୍ମର ଚିନ୍ତା ଯେଉଁ ସମୟରେ ଆସେ, ତାକୁ ତତ୍କ୍ଷଣାତ୍ କାର୍ଯ୍ୟରେ ପରିଣତ ନ କଲେ ମଣିଷର କର୍ମ ପ୍ରବୋଧି ସ୍ନାୟୁ ବା ମୋଟର ନର୍ଭ ଅବ୍ୟବହୃତ ହୋଇ ରହିବା ଫଳରେ ମଣିଷର କର୍ମ ଶକ୍ତି କମିଯାଏ। ସେଦିନ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ହେଲା ଯେ ଆଜିକାଲି ତଥାକଥିତ ଯୁବ ଶିକ୍ଷିତ ସମାଜରେ ଏତେ ବେରୋଜଗାରୀ ବା ବେକାରୀ ବଢି ବଢି ଚାଲିଛି କାହିଁକି? ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଥିଓରିଟିକାଲି ଶିକ୍ଷାରେ ତଥାକଥିତ ଶିକ୍ଷିତ ହେଉଛନ୍ତି ସତ, ଯୁବକ ଯୁବତୀ ମାନେ ଥିଓରିଟିକାଲି ଆମେ ଶିକ୍ଷିତ ହଉଛନ୍ତି ସତ, କିନ୍ତୁ ଶିକ୍ଷା ସହ ସମୟର ସମତାଳ ଦେଇ କରା ବା କରିବାର କଥା, ଯଥା କୃଷି, ଶିଳ୍ପ, ମଟର ଚାଳନା, କାରିଗରୀ ବିଦ୍ୟା ଇତ୍ୟାଦି ନ ରହିବା ଫଳରେ ହାତ କଲମରେ ବାସ୍ତବ ଲର୍ଣ୍ଣିଂ ବା ଶିକ୍ଷା ହୋଇ ନ ପାରିବା ଫଳରେ ଏଇ ଯୋଉ ବେକାର ହେଇ ରହିବାକୁ ପଡୁଛି ସେମାନେ ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ। ଏହିପରି ଦୀର୍ଘ ଦିନ ଭାବରେ ସେମାନଙ୍କର ମୋଟର ନର୍ଭ ବା କର୍ମ ପ୍ରବୋଧି ସ୍ନାୟୁ ବ୍ୟବହାର ନ କରି ତଥାକଥିତ ଶିକ୍ଷିତ ଯୁବକ ଯୁବତୀ ମାନେ ଅନେକ ଅନେକ ଦିଗ ଦେଇ ଆଜି ପଙ୍ଗୁ ହେଇଯାଇଛନ୍ତି। ସେମାନଙ୍କର ଏଇ ଫାଇନ ନର୍ଭ ବା ସୂକ୍ଷ୍ମ ସ୍ନାୟୁ ଗୁଡ଼ିକ ଆଜି ଅବଶ ହେଇଯାଇଛି। ଏଗୁଡ଼ିକୁ ଯଦି ବାସ୍ତବ କର୍ମର ଭିତର ଦେଇ ଯଥା ସମୟରେ ବିହିତ ପୋଷଣ ଦିଆ ନଯାଏ, ତେବେ ଜୀବନର ଉଲ୍ଲାସ ହିଁ ସେମାନେ ସମ୍ୟକ ଉପଲବ୍ଧି କରିପାରିବେ ନାହିଁ। ମସ୍ତିଷ୍କ ହରାଇବ ପ୍ରତ୍ୟୁତ୍ପନ୍ନ ମତ୍ତତା। ଓ ସକ୍ରିୟ କର୍ମ ତତ୍ପରତା। ଠାକୁର କହିଲେ ପୁଣି, ଏଇଭଳି ଶିକ୍ଷିତ ମାନଙ୍କୁ ଚାକିରି କରିବା ଛଡା ଅନ୍ୟ ପଥ ଦେଖାଯାଏନି। ସେମାନେ ଭିଜନ ହରା ହୁଅନ୍ତି। ତେଣୁ ଦରକାର ଘରେ ଘରେ କୁଟୀର ଶିଳ୍ପ, ଶ୍ରମ ଶିଳ୍ପ। ଏହିପରି ପ୍ରାକ୍ଟିକାଲ ବାସ୍ତବ ବିଦ୍ୟାରେ ଶିକ୍ଷିତ ହେଲେ, ପ୍ରାକ୍ଟିକାଲ ଏଜୁକେସନରେ ସମୟାନୁବର୍ତ୍ତିତ ହୋଇ ଲାଗି ରହିଲେ, ପ୍ରଥମେ ହୁଏତ କିଛି କିଛି ବିଦ୍ୟାରେ ପାରଙ୍ଗମତା ସେମାନେ ହାସଲ କରନ୍ତି, ପରେ କିନ୍ତୁ ହେଇଯାନ୍ତି କୃତବିଦ୍ୟ ହାତ କଲମର ଭିତର ଦେଇ। ଆଜି ଯିଏ ଶ୍ରମିକ, କାଲିକି ସେ ଉଠିବ ମାଲିକ। ଏହିପରି ମଣିଷ ଜୀବନରେ ପାଇ ସଫଳତା। ଏହା ଦ୍ୱାରା ବହୁ ସମସ୍ୟାର ସମାଧାନ ହୋଇଯାଏ। ସମୟକୁ ନଷ୍ଟ ନ କରି ତାର ସଦୁପଯୋଗ କରୁ କରୁ ମଣିଷର ଜଡ଼ତା, ଆଳସ୍ୟ ଏସବୁ ତ ନିରୋଧ ହେଇଯିବ ନିଶ୍ଚୟ। ଏଇ କରାର ଭିତର ଦେଇ ବି ମଣିଷ ତାର କ୍ଳାନ୍ତିର ସ୍ତର, ଫେଟିଗ ଲେୟାର, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅତିକ୍ରମ କରିଯିବ। ଅର୍ଥାତ୍ ହାଲିଆ ନ ହେଇକିରି ସମୟ ଅନୁସାରେ କାମ କରିବା, ସମୟ ଅନୁସାରେ କାମ କରିବା। ଏଇଭଳି ଛନ୍ଦ, ଏଇଭଳି ତାଳ ନେଇକିରି ମଣିଷ ଯେତେବେଳେ କାମ କରି କରି ଚାଲେ, ସେତେବେଳେ କଣ ହୁଏ? ତାର ଫେଟିଗ ଲେୟାର ଅତିକ୍ରମ ହେଇଯାଏ। ଅର୍ଥାତ୍ ତାର ଆମେ ହାଲିଆ ହେଇଯାଉ। କିଛି ସମୟ କାମ କଲା ପରେ ହାଲିଆ ହେଇଯିବା, ହାଲିଆ ହେଇକିରି ବସିଯିବା, ଶୋଇଯିବା କଥା ଆମେ ଭାବୁଛେ। କିନ୍ତୁ ନା, ଏଇ ଅଭ୍ୟାସ ଯେତେବେଳେ ମଣିଷ କରିବ, ସେତେବେଳେ ଠାକୁର କହିଲେ ଯୋଉ ହାଲିଆ ବା ଫେଟିଗ ହେଇଯିବାଟା, ତାର ଗୋଟେ ସ୍ତର ଅଛି ଏବଂ ଏଇ ସ୍ତରକୁ ଭେଦ କରିଦବ ମଣିଷ। ଅର୍ଥାତ୍ ହାଲିଆ ନ ହେଇକିରି ଅନବରତ କାମ କରିପାରେ, କ୍ଳାନ୍ତ ନ ହେଇକିରି ଅନବରତ କାମ କରିପାରେ। ଏହିପରି ଶକ୍ତିର ପ୍ରାଚୁର୍ଯ୍ୟର ଅଧିକାରୀ ହୁଏ ସେ ମଣିଷ। ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଭକ୍ତ ହରିଦାସ ଦାଙ୍କୁ ଏକ ଜିନିଷ ଆଣିବା ପାଇଁ 5 ଟଙ୍କା ଦେଲେ ଗୋଟିଏ ନିର୍ଦ୍ଦିଷ୍ଟ ସମୟର ଅବଧି ଭିତରେ। ସେ ବହୁତ ଡେରିରେ ଜିନିଷଟା ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଲେ। ଶ୍ରୀ ଶ୍ରୀ ଠାକୁର କହିଲେ, "ଆରେ ହରିଦାସ, ଏତେ ଡେରି କାହିଁକି?" ସେ କହୁଛନ୍ତି, "ଠାକୁର, ରାସ୍ତାରେ ଯିବା ବେଳେ ମୋର ଜଣେ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇଗଲା। ଗପ ସପ କରୁ କରୁ ଅନେକ ସମୟ ବିତିଗଲା, ସୁତରାଂ ଏଇ ଜିନିଷ ଆଣିବାଟା ଡେରି ହେଇଗଲା।" ଛୋଟା କଥା, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହେଉଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଠିକ ଟାଇମରେ ଦାୟିତ୍ୱ ବା କର୍ତ୍ତବ୍ୟ ସମ୍ପାଦନ ନ କରିବା ମଣିଷର ଏକ ବଡ ଦୁର୍ବଳତା। ଦୁର୍ବଳତାରେ ସଢି ଦାୟିତ୍ୱକୁ ଖିଲାପ କରନା। ତୁମ ଭିତରେ ଏକ ସାଇକିକ ଡିଷ୍ଟରବେନ୍ସ ବା ମାନସିକ ଗୋଳମାଳ ବସା ବାନ୍ଧିବ। ଆମର ଆକ୍ଚୁଆଲି ଯେଉଁ ସମୟରେ ଯେଉଁ କାମଟା କରିବି ବୋଲି ଭାବିକିରି ସେଇ ସମୟରେ ଯଦି ଆମେ କାମଟା ନ କରି ଆମେ ଯଦି ସମୟ କଟିଗଲା, ତାହେଲେ ପ୍ରକୃତରେ ଆମର ମନ ମସ୍ତିଷ୍କ ଭିତରେ ଗୋଟିଏ ମାନସିକ ଗୋଳମାଳ ବା ସାଇକିକ ଡିଷ୍ଟରବେନ୍ସ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବସା ବାନ୍ଧିବ। ଜିଲ୍ ବା ଉତ୍ସାହ ତୁମର କମିଯିବ। ଏଇଟା ଗୋଟିଏ ବଡ ବିଶ୍ରୀ ବ୍ୟାପାର। ବିଶ୍ରୀ ମାନେ ବିହୀନ ଶ୍ରୀ, ଶ୍ରୀହୀନ ବ୍ୟାପାର। ଅନେକ ଉତ୍ପାତର ସୃଷ୍ଟି କରିବ ୟା ଭିତର ଦେଇ। ତେଣୁ ମଣିଷ ସବୁ ଅବସ୍ଥାରେ, ଏପରିକି ସବୁଠାରୁ ଖରାପ ସମୟ ବା ଦୁସ୍ଥିତିରେ ମଧ୍ୟ ସମୟାନୁବର୍ତ୍ତିତା ବା ସମୟର ସଦୁପଯୋଗ କରିବା ଆବଶ୍ୟକ। ଶାସ୍ତ୍ରକାର କହନ୍ତି, ଇଂରାଜୀରେ ଗୋଟିଏ ବାଣୀ ଅଛି, "The optimist sees an opportunity in every calamity, a pessimist sees calamity in every opportunity." ଅର୍ଥାତ୍ ଜଣେ ଆଶାବାଦୀ ମଣିଷ ଜୀବନର ବିପଦର ମୁହୂର୍ତ୍ତରେ ବି ସେ କେବେ ଆଶା ଛାଡେନି, ସୁଯୋଗର ଅନ୍ୱେଷଣରେ ଥାଏ। ଅଥଚ ଜଣେ ନିରାଶାବାଦୀ, ନେଗେଟିଭ ମାଇଣ୍ଡେଡ ମଣିଷ ତାର ଜୀବନର ପ୍ରତ୍ୟେକ ସୁଯୋଗ ପାଇବା ମୁହୂର୍ତ୍ତରେ ବି ବିପଦକୁ ସେ ଦେଖିଥାଏ। ସୁତରାଂ ଦୁଃଖ କଷ୍ଟ ଜୀବନରେ ଯେତେବେଳେ ଆସୁଛି, ଜୀବନରେ ଯେତେବେଳେ ଅସୁମାରୀ ଯନ୍ତ୍ରଣା ଆସୁଛି, ଦୁଃସମୟ ବା ଖରାପ ପିରିୟଡ ବୋଲି ଯାହା କୁହାଯାଏ, ସେଇ ସମୟରେ ବି ସମୟକୁ ନଷ୍ଟ କରି ନ କରି ଆମେ ମାନେ ସମୟାନୁବର୍ତ୍ତୀ ଚାଲିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଯାହା କହିଲେ, ଧୈର୍ଯ୍ୟ ଧର, ବିପଦ କଟିଯିବ, ଆମର ବିପଦ କଟିଯିବ ଏବଂ ଆମକୁ ଆସିବ ଜୀବନରେ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା। ମହାଭାରତର କଥା ଅନୁସାରେ ପାଣ୍ଡବ ମାନେ ଯେତେବେଳେ 12 ବର୍ଷର ବନବାସ କାଳ ଅତିବାହିତ କରୁଥିଲେ, ସେଇ ସମୟକୁ ସେମାନଙ୍କର ସବୁଠାରୁ ଖରାପ ସମୟ ବା କଷ୍ଟକର ସମୟ କୁହାଯାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଓ ପରବର୍ତ୍ତୀ ମୁହୂର୍ତ୍ତରେ ମହର୍ଷି ବ୍ୟାସଦେବଙ୍କର ପରାମର୍ଶ ଅନୁସାରେ ସେମାନେ ଦ୍ୱୈତ ବନରେ ଅବସ୍ଥାନ କରିବା ବେଳେ ମହର୍ଷି ବ୍ୟାସଦେବ ଅର୍ଜୁନଙ୍କୁ କହୁଛନ୍ତି, "ଅର୍ଜୁନ, ବର୍ତ୍ତମାନ ସମୟ ତୁମକୁ ଏଇ ଯୋଉ ଜଙ୍ଗଲରେ ଇଆଡେ ସିଆଡେ ମନ ଇଚ୍ଛା ଫଳ ମୂଳ ସଂଗ୍ରହ କରି ଘର ତିଆରି କରି ଖାଇବାର ସମୟ ନୁହେଁ। ବର୍ତ୍ତମାନ ଦିବ୍ୟାସ୍ତ୍ର ସଂଗ୍ରହ କରିବାକୁ ପଡିବ। ସେ ଜାଣିଥିଲେ ଯେ ଆଗକୁ କୌରବ ମାନଙ୍କ ସହ ଭୟଙ୍କର ଯୁଦ୍ଧ ହବ, ଯେଉଁଥିରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କର ଭଳି ମହାରଥୀଙ୍କୁ ହରାଇବା ପାଇଁ ଦିବ୍ୟାସ୍ତ୍ରର ଆବଶ୍ୟକତା ଅଛି। ବ୍ୟାସଦେବ ଅର୍ଜୁନକୁ ପ୍ରତିସ୍ମୃତି ନାମକ ଏକ ବିଦ୍ୟା ଶିକ୍ଷା ଦେଇଥିଲେ ଏବଂ ତପସ୍ୟା କରି ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟାସଦେବଙ୍କର ନିର୍ଦ୍ଦେଶ ଅନୁସାରେ ଅର୍ଜୁନ ହିମାଳୟର ଇନ୍ଦ୍ରକୀଳ ପର୍ବତକୁ ଯାଇଥିଲେ। ସେଠାରେ କଠୋର ତପସ୍ୟା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ଭଗବାନ ଶିବ ଓ ଦେବରାଜ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା। ଭଗବାନ ଶିବ ସନ୍ତୁଷ୍ଟ ହୋଇ ଅର୍ଜୁନଙ୍କୁ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ, ଯାହା ଫଳରେ କି ଅର୍ଜୁନ ହୋଇଥିଲେ ଅଜୟ, ଅଜେୟ, ଅପରାଜୟ, ଯାହାକୁ କହନ୍ତି ଅଜେୟ, ଅପରାଜୟ ହୋଇଥିଲେ। ପରେ ଅନ୍ୟ ଲୋକପାଳ ଦେବତା ମାନେ ମଧ୍ୟ ଅର୍ଜୁନଙ୍କୁ ଦର୍ଶନ ଦେଲେ ଓ ନିଜ ନିଜର ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ, ଯାହା ଯମରାଜ ପାଶ ବା ଦଣ୍ଡ ପ୍ରଦାନ କରିଥିଲେ। ବରୁଣ ଦେବଙ୍କ ଠାରୁ ପାଶ ବରୁଣାସ୍ତ୍ର ପାଇଥିଲେ। କୁବେରଙ୍କ ଠାରୁ ଅନ୍ତର୍ଧାନ ଅସ୍ତ୍ର ପାଇଥିଲେ। ପରବର୍ତ୍ତୀ ସମୟରେ ସେ ସମୟକୁ ନଷ୍ଟ ନ କରିକିରି ସ୍ୱର୍ଗ ଯାତ୍ରା କରି ଇନ୍ଦ୍ରଙ୍କର ଠାରୁ ବଜ୍ରାସ୍ତ୍ର ଓ ଅନ୍ୟାନ୍ୟ ଶକ୍ତିଶାଳୀ ଅସ୍ତ୍ର ବି ପ୍ରାପ୍ତ କରିଥିଲେ। କେବଳ ସେତିକି ନୁହେଁ, ଅଯଥା ସମୟ ନଷ୍ଟ ନ କରି ସ୍ୱର୍ଗ ରାଜ୍ୟର ଭୋଗ ବିଳାସରେ ନ ମାତି ଚିତ୍ରସେନ ଗନ୍ଧର୍ବଙ୍କ ଠାରୁ ସଙ୍ଗୀତ ଓ ନୃତ୍ୟ ମଧ୍ୟ ଶିଖିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅଜ୍ଞାତବାସରେ ବୃହନ୍ନଳା ବେଶରେ ତାଙ୍କୁ ସାହାଯ୍ୟ କରିଥିଲା। ଅର୍ଜୁନଙ୍କର ପାଇଁ ଏଇ ସମୟ କେତେ ଖରାପ ଥିଲା ଦେଖନ୍ତୁ। ଏଇ ଖରାପ ସମୟ ଥିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ସମୟର ସଦୁପଯୋଗ କରିଥିଲେ। ଯଦି ସେ ସମୟରେ ସେଇ ଅସ୍ତ୍ର ଶସ୍ତ୍ର ସଂଗ୍ରହ କରିନଥାନ୍ତେ, ତେବେ କୁରୁକ୍ଷେତ୍ର ଯୁଦ୍ଧରେ ଜିତିବା ପାଣ୍ଡବ ମାନଙ୍କ ପାଇଁ ଅସମ୍ଭବ ହୋଇଥାନ୍ତା। ତେଣୁକରି ଦରକାର ଏଇ ଯୋଉ ସମୟର ସଦୁପଯୋଗ। ଗୋଟିଏ କଥା ମନେ ପଡିବେ ଯେ ମାନେ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ବା ଯେଉଁ ସମାଜ, ଯେଉଁ ଦେଶ ଯେତେ ସମୟାନୁଯାୟୀ ବା ଯେଉଁମାନେ ଯେତେ ଯାହାକୁ କହନ୍ତି ପଙ୍କ୍ଚୁଆଲ, ଶୃଙ୍ଖଳିତ, ସେଇ ଦେଶ, ସେଇ ସମାଜ, ସେଇ ବ୍ୟକ୍ତି ସେତେ ଉନ୍ନତ। ଜାପାନ ଦେଶର ଗୋଟିଏ ଘଟଣା ମନେ ପଡୁଛି, ଯାହାକି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜାପାନ ଦେଶର ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟିକୁ ଅନନ୍ୟ ବୋଲି କୁହାଯାଏ ଏବଂ ସେମାନଙ୍କର କାମ ପ୍ରତି ଥିବା ନିଷ୍ଠାକୁ ଦର୍ଶାଏ। ସେଦିନ କଣ ହେଇଥିଲା ନା, ଜାପାନର ଗୋଟିଏ ଟ୍ରେନ 1 ମିନିଟ ମାତ୍ର ବିଳମ୍ବରେ ପହଞ୍ଚିଥିଲା ଏବଂ ଯେତେବେଳେ ଏଇ ଯୋଉ ବିଳମ୍ବ, ଏଇ ସାମାନ୍ୟ ବିଳମ୍ବ ପାଇଁ ରେଳବାଇ କର୍ତ୍ତୃପକ୍ଷ ନିଜର ଭୁଲ ସ୍ୱୀକାର କରିଥିଲେ, ରେଲ ମିନିଷ୍ଟର ସେ କ୍ଷମା ମାଗିଥିଲେ ଦେଶବାସୀଙ୍କର ପାଖରେ। ସେଠାକାର ନିୟମ, ଯଦି ଗୋଟିଏ ଟ୍ରେନ 5 ମିନିଟରୁ ଅଧିକ ବିଳମ୍ବ ହେଇଯାଏ, ତେବେ ରେଳବାଇ ଯାତ୍ରୀମାନଙ୍କୁ ଏକ ଡିଲେ ସାର୍ଟିଫିକେଟ ବା ବିଳମ୍ବ ପ୍ରମାଣ ପତ୍ର ପ୍ରଦାନ କରେ, ଯାହାକୁ ଯାତ୍ରୀମାନେ ସେମାନଙ୍କର ଅଫିସରେ କିମ୍ବା ସ୍କୁଲରେ ଦେଖାଇ ପାରିବେ ଯେ ସେମାନଙ୍କର ଦୋଷ ନାହିଁ। କାରଣ ସେଠାରେ 1 ମିନିଟ ବିଳମ୍ବ ହେବା ଏକ ବଡ଼ ଅପରାଧ ଭାବରେ ଧରି ନିଆଯାଏ। ତେଣୁକରି ଆମକୁ ପ୍ରତିଟି ସମୟ, ସମୟ ବହୁତ ବଡ଼ ବଳବାନ। ଉଦାହରଣ କେତେ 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 ଉଦାହରଣ ରହିଛି। ସମୟ ବହୁତ ବଳବାନ। କେମିତି ଗୋଟିଏ କଥା ଉଦାହରଣ, ସେଦିନ ଭାରତର କ୍ରୀଡ଼ା ଜଗତର କଥା କହୁଛି। ଭାରତର ଦୌଡ଼ ରାଣୀ ପିଟି ଉଷା, ଯାହାକୁ କି ପାୟୋଲି ଏକ୍ସପ୍ରେସ ଭାବରେ ଜଣାଯାଆନ୍ତି, 1984 ମସିହାର ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ଚାଲିଥାଏ ଯୁକ୍ତରାଷ୍ଟ୍ର ଆମେରିକାରେ। ପିଟି ଉଷାଙ୍କ ପାଇଁ ତା ଗୋଟିଏ ସ୍ମରଣୀୟ ଅଧ୍ୟାୟ ଥିଲା। ସେ ଏହି ଅଲିମ୍ପିକ୍ସର 400 ମିଟର ହଡଲ୍ସରେ ଭାଗ ନେଇଥିଲେ। ଅଲିମ୍ପିକ୍ସର କୌଣସି ଏକ ଆଥଲେଟିକ୍ ଇଭେଣ୍ଟରେ ଫାଇନାଲରେ ପହଞ୍ଚିବାରେ ପ୍ରଥମ ଭାରତୀୟ ମହିଳା ହେବାର ଗୌରବ ବି ଅର୍ଜନ କରିଥିଲେ। ଏହି ଅଲିମ୍ପିକରେ ସବୁଠାରୁ ଦୁଃଖଦାୟକ ମୁହୂର୍ତ୍ତ ଥିଲା ତାଙ୍କର ଫିନିସିଂ। ପିଟି ଉଷା ମାତ୍ର 0.01 ସେକେଣ୍ଡ ଅର୍ଥାତ୍ ସେକେଣ୍ଡର 100 ଭାଗରୁ ଭାଗେ ପାଇଁ ବ୍ରୋଞ୍ଜ ପଦକ ପାଇବାରୁ ବଞ୍ଚିତ ହେଇଥିଲେ। ଦେଖନ୍ତୁ, ଗୋଟିଏ ଫ୍ରାକ୍ସନ ଅଫ ସେକେଣ୍ଡ, 100 ଭାଗରୁ ଭାଗେ ଭିତରେ ତାଙ୍କର ବ୍ରୋଞ୍ଜ ମେଡାଲ ପାଇବା କଟି ଯାଇଥିଲା। ସେ ଚତୁର୍ଥ ସ୍ଥାନରେ ରହି ରେସ୍ ଶେଷ କରିଥିଲେ। ତାଙ୍କର ଟାଇମିଂ ବା ସମୟ ଥିଲା 55.42 ସେକେଣ୍ଡ। ସମୟର 100 ଭାଗରୁ ଭାଗ ଲାଗି ତାଙ୍କୁ ବ୍ରୋଞ୍ଜ ମେଡାଲ ହରାଇବାକୁ ପଡିଥିଲା ଏବଂ ତାଙ୍କର ଏଇ ଟାଇମିଂ ବି ଥିଲା ଏସିଆ ମହାଦେଶର ସବୁଠାରୁ ବଡ ରେକର୍ଡ, ମାନେ ଝିଅ ପିଲାମାନଙ୍କର ଏଇ ଯୋଉ ହଡଲ୍ସରେ। ତେଣୁ କହିବା ସମୟ କେତେ ବଳବାନ ଦେଖନ୍ତୁ। ତେଣୁ ଶେଷରେ ଆଉ ଗୋଟେ କଥା କହିବି। ଆଜି ପୃଥିବୀର ସବୁଠାରୁ ବଡ ଧନୀ ବ୍ୟକ୍ତି ତାଙ୍କର ସମୟକୁ କିପରି ଭାବରେ ସେ ବିନିଯୋଗ କରି ସେ ଜୀବନରେ ସଫଳତା ପ୍ରାପ୍ତ କରିଛନ୍ତି। ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ ମସ୍କ, ଯିଏ କି ଟେସ୍ଲା, ସ୍ପେସ୍ ଏକ୍ସ ଇତ୍ୟାଦି କରି ସବୁଠାରୁ ବଡ ଧନୀ ବ୍ୟକ୍ତି। ଏବଂ ଯେତେବେଳେ ଏଲନ ମସ୍କକୁ ପଚରାଯାଏ ଯେ ତାଙ୍କର ଏତେ ପରିମାଣର ସମ୍ପତ୍ତି, ଯାହାକୁ ଆପଣମାନେ ଇମାଜିନ୍ ଆମେ କରିପାରିବାନି, 800 ବିଲିୟନ ୟୁଏସ୍ ଡଲାର, ମାନେ ଭାରତର ଆମର ହିସାବରେ 71 ଲକ୍ଷ କୋଟି ଟଙ୍କା। ଆମ ପାଖରେ ଲକ୍ଷେ ଟଙ୍କା ଯୋଗାଡ଼ କଲେ କେତେ ବଡ କଥା, ତାଙ୍କର ପାଖରେ ଅଛି ବର୍ତ୍ତମାନ 71 ଲକ୍ଷ କୋଟି ଟଙ୍କା। ଏବଂ ଯେତେବେଳେ ତାଙ୍କୁ ମାନେ ପଚରାଯାଏ ଯେ ତାଙ୍କର ଏଇ ଯୋଉ ସଫଳତାର ରହସ୍ୟଟା କଣ, ସେତେବେଳେ ଏଲନ ମସ୍କ କହନ୍ତି ଯେ ସମୟର ସେ ସଦୁପଯୋଗ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ସେ ଟାଇମ ବକ୍ସିଂ ପଦ୍ଧତିରେ ବ୍ୟବହାର କରନ୍ତି। ଟାଇମ ବକ୍ସିଂ ଏଇଟା ପୁଣି କଣ? ସେ ତାଙ୍କର ଦିନକୁ 5 ମିନିଟର ଛୋଟ ଛୋଟ ଭାଗରେ ବିଭକ୍ତ କରନ୍ତି ଏବଂ ସେଇ ଅନୁସାରେ କାମ କରନ୍ତି। ଏଇଟା ହିଁ ହଉଛି ତାଙ୍କର ସଫଳତାର ରହସ୍ୟ, ଯାହା ତାଙ୍କୁ ଜଣେ ଅତି ସଫଳ ବ୍ୟକ୍ତି ଭାବରେ ଆଜି ଗଢି ତୋଳିଛି। ତେଣୁକରି କହିବାର କଥା ହେଲା, ଆମର ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆମେ ଅଯଥା ନଷ୍ଟ କରିବା ନାହିଁ। ପ୍ରତିଟି ମୁହୂର୍ତ୍ତକୁ ଆମେ ସଦୁପଯୋଗ କରିବାକୁ ଚେଷ୍ଟା କରିଥିବା। ଏବଂ ଏଇ ଯୋଉ ସମୟାନୁବର୍ତ୍ତିତା ହଉଛି ଏପରି ଏକ ଚାରିତ୍ରିକ ଅଳଙ୍କାର, ଯାହା ମଣିଷକୁ ଶୃଙ୍ଖଳିତ କରେ। ଶୃଙ୍ଖଳିତ କରିବା ସଙ୍ଗେ ସଙ୍ଗେ ମଣିଷର କାର୍ଯ୍ୟ ଦକ୍ଷତା ବା ଏଫିସିଏନ୍ସିକୁ ବଢେଇ ତୋଳେ ଏବଂ ଆତ୍ମବିଶ୍ୱାସ ବି ବୃଦ୍ଧି କରେ। ମଣିଷକୁ ମାନସିକ ଚାପରୁ ମୁକ୍ତି କରେ, ଷ୍ଟ୍ରେସ୍ ଫ୍ରି କରେ, ମଣିଷକୁ ସମ୍ମାନ ବୃଦ୍ଧି କରେ ଓ ଏଇ ସମୟର ସଦୁପଯୋଗ କରିବା ଦ୍ୱାରା ଜୀବନର ପ୍ରତିଟି କ୍ଷେତ୍ରରେ ମଣିଷ ପାଏ ସଫଳତା ଏବଂ ବିଜୟଶ୍ରୀ ପ୍ରାପ୍ତିରେ ସହାୟକ ହୋଇଥାଏ। ତେଣୁ ଆଜି ଆମେ ଇଷ୍ଟଙ୍କୁ ଗ୍ରହଣ କରିଛେ, ପରମ ଦୟାଳୁ, ପରମ ଦୈବତ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନର ଆରାଧ୍ୟ, ପରମ ଆରାଧ୍ୟ ରୂପରେ ଗ୍ରହଣ କରିଛେ। ତାଙ୍କର ନିର୍ଦ୍ଦେଶିତ ପଥରେ ସେ ଯେତେବେଳେ ଯାହା ଯାହା ଚାହିଁଛନ୍ତି, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶକୁ ପାଳନ କରିବା, ସମୟାନୁବର୍ତ୍ତିତ ହେବା, ସୁଶୃଙ୍ଖଳିତ ହେବା, ନିଷ୍ଠାବାନ ଜୀବନର ଅଧିକାରୀ ହେବା, ଏହିପରି ଭାବରେ କରୁ କରୁ ଜୀବନଟା ସେତେବେଳେ ସଫଳତା ନିଶ୍ଚିତ ଭାବରେ ପର୍ଯ୍ୟବେସିତ ହବ। ଏହା ହିଁ ହଉଛି ଆମମାନଙ୍କର ପରମ ସୌଭାଗ୍ୟ। ତେଣୁ ଆସନ୍ତୁ, ଆମେ ସମସ୍ତେ ମହାଭାଗ୍ୟବାନ ପରମ ଦୈବତ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ଏହିପରି ଜୀବନର ଅଧିକାରୀ ହେବା, ସମୟାନୁବର୍ତ୍ତିତ ହେବା, ଧନ୍ୟ ହେବା। ଜୟ ଗୁରୁ।